ହୁଁ ଜୋଇଁ ଆଉ ଝିଅ 2 ଜଣ ଆସିଥିଲେ କହିକି ଯାଇଛି ଝିଅ ଆସିବ ବୋଲି। ଏଁ ଆ ସେ କିଏ ତ ବଡ଼ ଝିଅ? ଓହୋ ଟୁନି ତ ବଡ଼ ଝିଅ ଆଉ ତ ବଡ଼ ଜୋଇଁ ନା କଣ ମନ ନାହିଁ? ବଡ଼ ଜୋଇଁ ନା ମନରେ ନାହିଁ? ଅଶୋକ ମନରେ ଅଛି ଆଉ ନୁହଁ। ଆଜି ଦେଇ ପଳେଇଲା ବୋଲି ତ ମନ ଦୁଃଖ ହଉଛି। କହିଛି ବା ଫୋନ୍ କରିବ ବୋଲି। ଆସିବ ଫେରେ ଛୁଟି ହେଲେ। କେତେବେଳେ ତୁ କାଲି ବାପାକୁ ସ୍ୱପ୍ନ ଦେଖିଥିଲୁ? କାନ୍ଦୁଥିଲୁ କି? ସ୍ୱପ୍ନରେ ଦେଖୁଛୁ ନା କଣ? ଓହୋ ବାପା କାଲି ଆସିଥିଲେ ତ ସ୍ୱପ୍ନର? ପ୍ରାୟ ଆସୁଛନ୍ତି। ଓହୋ